ଏଇ ନେତା ଇଏ ଆସି ଖାଲି ଖାଲି ଦିଶୁଛି। ନାଇଁ ଆର ତାପରେ ସେ ଆଗର ଯେ ବଲାଙ୍ଗୀର ଲକଡାଉନ ଚାଲିଛି, କ'ଣ ସିଚୁଏସନ୍? ସେ ବଲାଙ୍ଗୀରରେ ଲକଡାଉନ ଆଜି 15 ଦିନ ଚାଲିଛି। ପୋଲିସ ଲକଡାଉନ ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟଲି କରିଛି। ସେ ବିଷୟରେ ଆମେ ପାଖାପାଖି 212 କେସ୍ ରେଜିଷ୍ଟର କରାଯାଇଛି, 500 ଉପରେ ବାଇକ୍ ସିଜ୍ କରାଯାଇଛି, 1000 ଲୋକ ଆଗେଷ୍ଟରେ ମାମଲା ରୁଜୁ ହୋଇଛି, 2 ଦୋକାନ ବି ସିଲ୍ କରାଯାଇଛି। ଅର୍ ମୁଁ ଆଶା କରୁଛି କି ବଲାଙ୍ଗୀରରେ ଲକଡାଉନ ସକ୍ସେସଫୁଲ୍ ରହିବ, ଲୋକମାନେ ପୋଲିସ ପ୍ରଶାସନକୁ ହେଲ୍ପ କରିବେ। ଆଜିଠୁ ସମସ୍ତେ ମାସ୍କ ପିନ୍ଧିବା ଆରମ୍ଭ କରିଛନ୍ତି, ସମସ୍ତେ ମାସ୍କ ପିନ୍ଧିବେ, ବିଶେଷ ଆମେ ତା ବିଷୟରେ ପବ୍ଲିକ ଆୱେରନେସ୍ ବି କାଲି କରାଯାଇଥିଲା। ଅର୍ ଆଜିଠୁ ବଲାଙ୍ଗୀର ଜିଲ୍ଲାରେ ବି ସବୁ ଜାଗାରେ ଇସେନ୍ସିଆଲ କାମ ପାଇଁ ବାଇକ୍ ଆଲାଉ କରାଯାଇଛି, ବାକି କାମ ପାଇଁ ବାଇକ୍ ମନା କରାଯାଇଛି। ଗ୍ରୋସରୀ ସପ୍ ୟା ଅନ୍ୟ କାମ ପାଇଁ ଫୁଟ୍ ବା ସାଇକେଲ ଲୋକ ଯାଇପାରିବେ। ସମସ୍ତେ ହେଲ୍ପ କଲେ ହିଁ ଆମେ କରୋନା ମହାମାରୀକୁ ପରାଜିତ କରିପାରିବୁ। ସମସ୍ତଙ୍କ କୋପରେଟ ଦରକାର, ଟିକେ ଡିଫିକଲ୍ଟ ଟାଇମ୍ ଅଛି, କିନ୍ତୁ ସମସ୍ତେ ପେସେନ୍ସ ରଖିବେ। ଏସେନ୍ସିଆଲ ସପ୍ଲାଇ ସବୁ ରେଡ଼ି ଅଛି, ସବୁ ଚାଲିଛି, ମେଡ଼ିକାଲ ଫୁଡ୍ ୟା ଗ୍ରୋସରୀ ଆଇଟମ୍ ସଫିସିଏଣ୍ଟ ଆଭେଲେବଲ୍ ଅଛି। ପୋଲିସ ରୁମର୍ କୌଣସି ଭରସା କରିବେ ନାହିଁ, ଆମର ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ପୋଲିସ କଣ୍ଟ୍ରୋଲ ରୁମ୍କୁ ଆପଣ କଣ୍ଟାକ୍ଟ କରିପାରିବେ, ସବୁ ଇନଫର୍ମେସନ୍ ସେଠି ଆମେ ସେୟାର କରିବୁ। ଯାହାକୁ ଅସୁବିଧା ହେବ ନାହିଁ, ସମସ୍ତେ ପେସେଣ୍ଟଲି କୋପରେସନ୍ କରିବେ, ଆମେ ସମସ୍ତେ ମିଶାଇକି
महामारी को पराजित करिबा। थैंक यू। Thank you.